ଚୀନକୁ ଆର୍ଥିକ ଝଟକା ଦେବାରେ ଭାରତ ନିଜର ଗତି ବୃଦ୍ଧି କରିଛି। ପ୍ରଥମେ 69ଟି ଚାଇନିଜ୍ ଆପ୍ ବ୍ୟାନ୍ କରିଥିଲା ଭାରତ। ଏବେ ହାଇୱେ ପ୍ରୋଜେକ୍ଟରେ ଚାଇନିଜ୍ କମ୍ପାନୀଙ୍କ ଏଣ୍ଟ୍ରି ବନ୍ଦ କରିବେ ସରକାର। ଆଜି ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡକରୀ। ଯଦି କୌଣସି ଚୀନ କମ୍ପାନୀ ଜଏଣ୍ଟ ଭେଞ୍ଚର ଜରିଆରେ ହାଇୱେ ପ୍ରୋଜେକ୍ଟରେ ପଶିବାକୁ ଚେଷ୍ଟା କରିବ ତେବେ ମଧ୍ୟ କମ୍ପାନୀଗୁଡ଼ିକୁ ରୋକାଯିବ ବୋଲି କହିଛନ୍ତି ଗଡକରୀ। ଏହାସହ ଏମ୍ଏସ୍ଏମ୍ଇ ସେକ୍ଟରରେ ଯେମିତି ଚାଇନିଜ୍ କମ୍ପାନୀ ପ୍ରବେଶ ନ କରନ୍ତି ସେଥିପ୍ରତି ମଧ୍ୟ ସରକାର ପଦକ୍ଷେପ ନେବେ। ଚାଇନିଜ୍ କମ୍ପାନୀଗୁଡ଼ିକ ଉପରେ ପ୍ରତିବନ୍ଧକ ଲଗାଇବା ସହ ଭାରତୀୟ କମ୍ପାନୀଗୁଡ଼ିକ ପାଇଁ ରାସ୍ତା ସୁଗମ କରିବାକୁ ଖୁବ୍ ଶୀଘ୍ର ନୂଆ ପଲିସି ଅଣାଯିବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ। ଏବେ କିଛି ପ୍ରୋଜେକ୍ଟରେ ଚାଇନିଜ୍ କମ୍ପାନୀ ଟଙ୍କା ନିବେଶ କରିଛନ୍ତି, ତେବେ ଚାଇନିଜ୍ କମ୍ପାନୀ ସଂଶ୍ଳିଷ୍ଟ ଥିବା ପ୍ରୋଜେକ୍ଟ ପାଇଁ ପୁଣି ଥରେ ଟେଣ୍ଡର ପ୍ରକ୍ରିୟା କରାଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଗଲୱାନ ଘାଟିରେ ଘଟିଥିବା ଘଟଣା ପରେ ସବୁଠୁ ବଡ଼ ପଦକ୍ଷେପ ପ୍ରଥମେ ନେଇଥିଲା ଭାରତୀୟ ରେଲୱେ। ବୟକଟ୍ ଚାଇନା ଅଭିଯାନକୁ ଦୃଷ୍ଟିରେ ରଖି ଭାରତୀୟ ରେଲୱେ ଚାଇନିଜ୍ କମ୍ପାନୀ ସହ 471 କୋଟିର କଣ୍ଟ୍ରାକ୍ଟ ରଦ୍ଦ କରିଥିଲା। ବ୍ୟୁରୋ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।